Welcome to Education for You YouTube channel। ଆସନ୍ତୁ ଗଣିତ ବିଷୟରେ ଅଧିକ ଜାଣିବା। କ୍ୱେଶ୍ଚିନ୍ 1 ଅଙ୍କ କହିଲେ କ'ଣ ବୁଝିବା? ଯେପରି ଓଡ଼ିଆରେ ଅ ରୁ କ୍ଷ ଯାକେ ଓ ଇଂରାଜୀରେ ଏ ରୁ ଜେଡ୍ ଯାକେ ବର୍ଣ୍ଣମାଳା ଥାଏ, ଠିକ୍ ସେହିପରି ଗଣିତରେ 0 ରୁ 9 ପର୍ଯ୍ୟନ୍ତ ଅଙ୍କମାନ ଥାଏ। କ୍ୱେଶ୍ଚିନ୍ ନମ୍ବର 2 ସଂଖ୍ୟା କହିଲେ କ'ଣ ବୁଝ? ଯେପରି ବର୍ଣ୍ଣମାଳାର ସମାହାରରେ ଶବ୍ଦର ସୃଷ୍ଟି ହୋଇଥାଏ, ଠିକ୍ ସେହିପରି ଅଙ୍କମାନଙ୍କର ଗାଣିତିକ ପ୍ରକ୍ରିୟାରୁ ସଂଖ୍ୟାର ସୃଷ୍ଟି ହୋଇଥାଏ। ଏକ୍ଜାମ୍ପଲ୍ 6 ମିଶାଣ 5 ସମାନ 11, 6 ମିଶାଣ 8 ସମାନ 14, 4 ଗୁଣନ 5 ସମାନ 20, 8 ଗୁଣନ 7 ସମାନ 56। ଆହୁରି ସାଧାରଣ ଭାବରେ କହିଲେ, ଗଣିତର ପ୍ରଶ୍ନମାନଙ୍କୁ ସମାଧାନ କଲେ ଆମେ ଯାହା ପାଉ ତାହାକୁ ସଂଖ୍ୟା କୁହାଯାଏ। ଅର୍ଥାତ୍ ଗଣିତର ପ୍ରଶ୍ନର ଉତ୍ତର ସର୍ବଦା ଗୋଟିଏ ସଂଖ୍ୟା ହୋଇଥାଏ। 0 ରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଠିକ୍ ସେହିପରି 10 ରୁ 99 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଠିକ୍ ସେହିପରି 100 ରୁ 999 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଠିକ୍ ସେହିପରି 1000 ରୁ 9999 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ସେହିପରି 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଅଛି। ଆଗକୁ ଆମେ ଏ ବିଷୟରେ ଭଲ ଭାବରେ ବୁଝିବା। ଆସନ୍ତୁ ଆମେ ଏବେ ଜାଣିବା କେତେ ପ୍ରକାର ସଂଖ୍ୟା ଅଛି। ଆମେ ପ୍ରଥମେ ଗଣନ ସଂଖ୍ୟା ବିଷୟରେ ପଢ଼ିବା, ଯାହାକି ଆମକୁ ଗଣିବାରେ ସାହାଯ୍ୟ କରେ। ଦ୍ୱିତୀୟରେ ଆସୁଛି ଭଗ୍ନ ସଂଖ୍ୟା, ଯାହାକି ଗୋଟିଏ ପଦାର୍ଥ ବା ବସ୍ତୁର ଭାଙ୍ଗି ଯାଇଥିବା ଅଂଶଟିର ପରିମାଣକୁ ଦର୍ଶାଇଥାଏ। ତୃତୀୟରେ ଆସୁଛି ଦଶମିକ ସଂଖ୍ୟା, ଯାହାକି ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ଚତୁର୍ଥରେ ଆସୁଛି ସ୍ୱାଭାବିକ ସଂଖ୍ୟା, ଯେଉଁଥିରେ ଆମେ ଶୂନର ବ୍ୟବହାର କରିବା। ପଞ୍ଚମରେ ଆସୁଛି ପୂର୍ଣ୍ଣ ସଂଖ୍ୟା, ଯେଉଁଥିରେ ଆମେ ଉଭୟ ଧନାତ୍ମକ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ତାପରେ ଆସୁଛି ପରିମେୟ ସଂଖ୍ୟା, ଯାହାକୁ ଆମେ p/q ଆକାରରେ ପ୍ରକାଶ କରିପାରିବା, ଯେଉଁଠାରେ q ଶୂନ୍ୟ ହୋଇନଥିବ। ତାପରେ ଆସୁଛି ବାସ୍ତବ ସଂଖ୍ୟା। ଏ ସମସ୍ତ ସଂଖ୍ୟା ମିଶିକି ବାସ୍ତବ ସଂଖ୍ୟା ଗଠିତ କରିଥାନ୍ତି। ତାପରେ ଆସୁଛି ଜଟିଳ ସଂଖ୍ୟା। ଏବେ ଏହିସବୁ ସଂଖ୍ୟାମାନଙ୍କ ବିଷୟରେ ଆମେ ଆଗକୁ ଅଧିକ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।